ରାଜ୍ୟରେ ଥମୁନି ସୀମା ବିବାଦ। କୋରାପୁଟ, କୋଟିଆ, ବ୍ରହ୍ମପୁର ଓ ଗଜପତି ସୀମା ଟେନସନ ପରେ ଏବେ ଚିନ୍ତା ବଢ଼ାଉଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗ୍ରାମ। ଆନ୍ଧ୍ର ସରକାର ଜୁମଡାଙ୍ଗ ବାସୀଙ୍କୁ ସହାୟତା ଯୋଗାଇ ଦେଇ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ପ୍ରଥମେ ଗ୍ରାମବାସୀଙ୍କ ନିମନ୍ତେ ପାନୀୟ ଜଳ, ତାପରେ ଆଲୋକ ସଂଯୋଗୀକରଣ, ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ନିଯୁକ୍ତି, ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ରାସନ କାର୍ଡ ଯୋଗାଇ ଦେଇଛି ଆନ୍ଧ୍ର। ଜୁମଡାଙ୍ଗ ଗ୍ରାମଟି ପ୍ରକୃତରେ ଓଡ଼ିଶା ଅଞ୍ଚଳର, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଚାଉଳ ମୁଠେ ଛଡ଼ା ଆଉ କିଛି ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଆନ୍ଧ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ ଅଞ୍ଚଳବାସୀ ବର୍ତ୍ତମାନ ଆନ୍ଧ୍ର ମୁହାଁ। ଆନ୍ଧ୍ର ବାଟର ଆଉ ସବୁ କରେଣ୍ଟ ଦେଉଛନ୍ତି, ଆଉ ଚାଉଳ 30 କେଜି ଗୋଟେ କାର୍ଡ଼ ପାଇଁ ଦେଉଛନ୍ତି, ଆଉ ପାଣି ଖାଇବା ପାଇଁ ପାଣି ଦେଉଛନ୍ତି, ସବୁ ଦେଲାନି। ସ୍କୁଲରେ ଆନ୍ଧ୍ର ବାଟର ସ୍କୁଲରେ ମାଷ୍ଟର ଆସ ସ୍କୁଲ ପଢ଼ାଇଲାନି, ସବୁ ଦେଲାନି, ସବୁ ଦେଲାନି। ଏବେ ନାହିଁ କି ଓଡ଼ିଶା ବାଟର କିଛି କିଛି ଆସିନି, ଆରେ ଚାଉଳ ଦେଲାନି, ଜାଣିଲେ ଚାଉଳ ଆଣିବାକେ ଗଲୁନି, ଗୋଟେ 10 କେଜି ସେମିତି ଦେଲାନି, ଆଉ ପେନ୍ସିଲଟା ବହୁତ କିଛି ନାହିଁ ଦେଉଛି ନାହିଁ। ଆନ୍ଧ୍ର ବାଟର ସବୁ ସବୁ ହେଲାନି ଆମକୁ ଠିକ ଭାବରେ। ଭୋଟ ଦେବା ପାଇଁ ଆସ ବୋଲି କହିଲେ ଆମେ ଯିବା। ଓଡ଼ିଶାର ସ୍ଥାନ, ମାତୃଭାଷା ଓଡ଼ିଆ, କିନ୍ତୁ କାଁ ଭା ଓଡ଼ିଆ ଜାଣନ୍ତି ଲୋକେ। ଓଡ଼ିଆ ବଦଳରେ ତେଲୁଗୁ ଭାଷାକୁ ମାତୃଭାଷା ରୂପେ ଆପଣାଇଛନ୍ତି ଲୋକେ। ଏହି ଗ୍ରାମରେ ଓଡ଼ିଶା ଓ ଆନ୍ଧ୍ର ଉଭୟ ସରକାରଙ୍କ ଭୋଟର କାର୍ଡ, ଆଧାର କାର୍ଡ, ରାସନ କାର୍ଡ଼ ପ୍ରଭୃତି ରହିଛି। ଗ୍ରାମବାସୀ ଆନ୍ଧ୍ର ସହ ଓଡ଼ିଶାରୁ ଚାଉଳ, ଭତ୍ତା ଟଙ୍କା ବାବଦକୁ 2000 ଟଙ୍କା ସହାୟତା ମିଳୁଛି, ଯାହାକୁ ନେଇ ଆନ୍ଧ୍ର ମୁହାଁ ସ୍ଥାନୀୟ ଲୋକେ। ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଆନ୍ଧ୍ର ପ୍ରଶାସନ ପଶି ଆସିଛି ଜୁଙ୍ଗଡାଙ୍ଗ ଗାଁରେ, ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତର ଜୁଙ୍ଗଡାଙ୍ଗ ଗାଁ, ଯେଉଁଠିକି ମୌଳିକ ସୁବିଧା ପହଞ୍ଚାଉଛି ଆନ୍ଧ୍ର ସରକାର। ଏବେ ଏଠିକାର ଲୋକ ଭୋଟ ଦେବେ ଯାଇ ଆନ୍ଧ୍ରରେ, ଲେଡ଼ିଗୁଡ଼ କୌଣିକି ବହୁଯିବା ଆଗରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସ୍ୱାଭିମାନ ଅଞ୍ଚଳ ଜୁଙ୍ଗଡାଙ୍ଗ ଗାଁରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।